ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ଶିଉଳି ଫୁଲ। କିଏ ସେଠି ଝାପ୍ସା ଅନ୍ଧାରରେ ଅନାବନା ଝଙ୍କାଳିଆ ବୁଦାକୁ ଲାଗି ଶିଉଳି କାନ୍ଥରେ ଚିତ୍ରପଟ ପରି ମନେ ହେଉଥିଲା, ଠିକ କହିହେବନି। ନର୍ଦ୍ଦମା ଗନ୍ଧରେ ଚତୁର୍ଦ୍ଦିଗ ଏମିତି ଛଟପଟ କରୁଥିଲା ସମସ୍ତଙ୍କୁ ଯେ ସ୍ଥାନ ଛାଡ଼ି ପଳେଇଯିବା ବ୍ୟତୀତ ଉପାୟ ନଥିଲା। କିନ୍ତୁ ମେଘନା ଓରଫ ମେଘା କାନ୍ଥକୁ ବୁଲି ବୁଲି ପଛକୁ ଦୃଶ୍ୟ ହେଲା ଯାଏ ଚାହୁଁଥିଲା, ମାତ୍ର ସୌରଭ ତାକୁ ଅଟକିବାକୁ ଦେଉନଥାଏ। ଦୁହେଁ ଡ୍ରଗ୍ସ ଖାଇ ବାଟ ଚାଲୁଥିଲେ। ବହୁଦିନରୁ ସୌରଭ ଅଭ୍ୟସ୍ତ, ଏଇ ଅଳ୍ପ ଦିନ ହେଲା ମେଘନା ଅଭ୍ୟାସ କରିଛି। ଖୁବ୍ ମାଇଲ୍ଡ ଡୋଜ୍ ଦେଲେ ବି ସେ କେମିତି ବାଲାନ୍ସ ରଖିପାରେ ନା, କିଛି ଏପଟ ସେପଟ ହେଲେ ସେ ନାନା ଅଜବ ପ୍ରଶ୍ନ କରେ, ସବୁ ବୈଚିତ୍ର୍ୟ ଭିତରେ ନିଜକୁ ସାମିଲ କରିଦିଏ। ସେତେବେଳେ ସୌରଭ କିଛି ଉତ୍ତର ଦେଇପାରେ ନା, ତାକୁ ଲାଗେ ମେଘା ଯେପରି ବିଶ୍ୱ ନିୟନ୍ତାଙ୍କୁ ମଧ୍ୟ କରାୟତ୍ତ କରିପାରିବ। ମେଘା ହସି ହସି କହେ, ଡ୍ରଗ୍ସ ମାତ୍ରା ଅଧିକ ହୋଇଯାଇଛି, ସେଇଥିପାଇଁ ଏମିତି ଆଶ୍ଚର୍ଯ୍ୟ କଥା କହୁଛି ସୌରଭ। ତାପରେ ହାତ ଆଡ଼େଇ ମେଘା ଦୌଡ଼ି ପଳାଏ, କୁଆଡ଼େ ଯାଏ, କ'ଣ କରେ, ଆଉ ରାତିରେ କେଉଁଠି କେଉଁଠି ସମୟ କାଟେ ସୌରଭ ଜାଣିପାରେ ନା। ସୌରଭ ବର୍ଷକରୁ ଅଧିକ ମେଘା ସହିତ ମିଶିଲେ ବି ଜାଣେ ନା ମେଘାର ଘର କେଉଁଠି, କିଏ ତାର ବାପା ମା, ଏବଂ ଏହା ପୂର୍ବରୁ ସେ କ'ଣ କରୁଥିଲା ଇତ୍ୟାଦି। କାହିଁକି ବି ଏଇ ବୟସରେ ସେ ଘର ଛାଡ଼ି ଆସିଲା କେବେ ସେ କହିନି, ପଚାରିବ ପଚାରିବ ହୋଇ ପଚରା ହୋଇନି, ମାନେ ଏମିତି ପଚାରିବା ସମୟ ଆସିଲେ ସବୁ ଗଡ଼ବଡ଼ ହୋଇଯାଏ। ହୁଏତ ସୌରଭ ବେଶୀ ନିଶାସକ୍ତ କିମ୍ବା ମେଘନା, କେହି କାହାକୁ ଚେଷ୍ଟା କରି ଅତିକ୍ରମ କରିପାରିନାହାନ୍ତି। ଦିନେ ମଧ୍ୟ ସେ ସୌରଭକୁ କିଛି ପ୍ରଶ୍ନ କରିବାକୁ ଇଚ୍ଛା କରୁନି, ହୁଏତ ଯେମିତି ଅଛି ସେମିତି ଥାଉ, ତାକୁ ଉଖାରି ପଛ ଆଗ ଦେଖିବାର ଆଗ୍ରହ ଆଦୌ ଭଲ ନୁହେଁ। ନଈ ପାଖେଇ ଆସିଲା, ନଈରେ ପାଣି ଭରି ହୋଇ ଆସୁଛି, ଆକାଶରେ ଖଣ୍ଡ ଖଣ୍ଡ ଭସା ମେଘ, ବେଳେବେଳେ ଝୁପଚୁପ ବର୍ଷା ସାଙ୍ଗକୁ ହାଲକା ଗୁଳୁଗୁଳି, ନିଶ୍ଚଳ ନିରବ ଗଛପତ୍ର, ନଈକୂଳରେ ସବୁ ସଞ୍ଜରେ ଭିଡ଼, ପ୍ରାୟ ଲମ୍ବା ସିମେଣ୍ଟ ବେଞ୍ଚ ଗୁଡ଼ାକ ଭରି ଯାଇଥାଏ, କେହି କେହି ପଥର ଉପରେ ବି ଚଟାଣ ଉପରେ ବସି ଗପସପ କରୁଥାନ୍ତି। ଥରେ ଥରେ ଟିକେ ଆଗକୁ ଅବା ଲାଇଟ୍ ଛାଡ଼ି ଅନ୍ଧାରକୁ ଗଲେ ଟିକେ ବସିବା ପାଇଁ ଜାଗା ପାଆନ୍ତି। ଖାଲି ଥିଲେ ଓଦା ଓଦା ବେଞ୍ଚରେ ମେଘନା ଗଡ଼ିଯାଏ, ଆକାଶରେ କାଳି ଜହ୍ନ, ଭସା ମେଘ ଆଉ ପାଣିର ଚକ୍ ଚକ୍ ଶବ୍ଦ ଭିତରେ ମେଘନା କହିଲା, ସୌରଭ ଭାରି ପାଗଟା ଭଲ ଲାଗୁଛି, ଲେଟ୍ ଅସ୍ ଲାଇ ଡାଉନ୍, ବେଶୀ ତ ଓଦା ହୋଇନି। ସୌରଭ ଈଶ୍ୱର ଝାପ୍ସା ଆଲୋକରେ ଦେଖିଲା ମେଘନାର ଚଷମା ଓଦା ହୋଇଯାଇଛି, କେଶ ଉପରେ ଟୋପା ଟୋପା କାକର ଭର୍ତ୍ତି, ଜିନ୍ ସାର୍ଟଟାର ଅନେକ ଅଂଶ ଓଦା। ବିଚିତ୍ର ଏ ଝିଅ, କହୁଛି କ'ଣ ନା ଲାଇ ଡାଉନ୍, କ'ଣ ଭାବୁଛ ସୌରଭ, ଜାଣ ପିଲାଦିନ କଥା ମନେ ପଡ଼ୁଛି ମୋର, ବାପା ଓ ମା ଅଫିସ ଫେରନ୍ତି, ମୋତେ ଖୋଜିବାକୁ ଗଲେ ମୁଁ ବ୍ରହ୍ମପୁତ୍ର ନଦୀ ଶଯ୍ୟାରେ ଧାଇଁ ଧାଇଁ ପଳାଏ, ଅସ୍ତ ସୂର୍ଯ୍ୟର ରଶ୍ମି ଛଟା ବିଛାଡ଼ି ହୋଇ ପଡ଼ିଥାଏ ଚତୁର୍ଦ୍ଦିଗ, ପାହାଡ଼ କଟା ହୋଇ ସୁଡ଼ଙ୍ଗ ପରି ରାସ୍ତାରେ ଯିବାକୁ ହୁଏ ଉପରକୁ, ପାହାଡ଼ ଉପରେ ରାଶି ରାଶି ସୌଧ ମାଳ, ଲୋକମାନେ ମୋତେ ଚାହୁଁଥାନ୍ତି, ମୁଁ ଦୌଡ଼ୁଥାଏ ପଛେ ପଛେ ବାପା ମା ଆଉ ଆୟା, ବେଳେବେଳେ ଆଗକୁ ଯେ ଡ୍ରାଇଭର ମୋତେ ବାଟ ଛେକି ଦିଏ, କି ବିରକ୍ତିକର କହନା, ସତେ ତ ବେଶୀ କହିଲାନି ସୌରଭ, ପାଷାଣର ଉନ୍ମୁକ୍ତ ଦ୍ୱାର ହୁଏତ ବନ୍ଦ ହୋଇଯାଇପାରେ। ସକାଳେ ବ୍ରହ୍ମପୁତ୍ର ସାରା ସହରକୁ ଦୁଇ ହାତରେ ବେଢ଼ାଇ ଧରି ଗଭୀର ନିଦରେ ଶୋଇଥାଏ, ଯେମିତି ମା ତାର କୁନି କୁନି ପିଲାଙ୍କୁ ଧରିଯାଏ, ସଞ୍ଜରେ କୁଳୁକୁଳୁ ଶବ୍ଦ କରି ବ୍ରହ୍ମପୁତ୍ର ଖେଳୁଥାଏ ପିଲାଙ୍କ ସହିତ। ସୌରଭର ପାଟିରୁ ବାହାରିଗଲା, ଆରେ ତମର ସେଇ ନଦୀ ନା ନଦ କୁଆଡ଼େ ଭାରି ଦୁଷ୍ଟ, ଭାରି ଅହଙ୍କାରୀ, ରାଗିଲେ ପୃଥିବୀଟା ରଖିବନି। ନା ନା ସେମିତି କୁହନି ସୌରଭ, ବ୍ରହ୍ମପୁତ୍ରକୁ ଅସ୍ଥିର କଲେ ସେ ସୀମା ଅତିକ୍ରମ କରେ, ମୃଦୁ ହସିଲା ସୌରଭ। ମେଘନା ଶୋଇ ଶୋଇ ଆକାଶକୁ ଚାହିଁ କ'ଣ ଯେମିତି ଚିନ୍ତା କରୁଥିଲା କି ସ୍ୱପ୍ନ ଦେଖୁଥିଲା କହିହେବନି। ଆସାମରୁ ତେବେ ଆସିଛି ସେ ବ୍ରହ୍ମପୁତ୍ର ଶଯ୍ୟାରେ ପାଳିତ ତାର ବାଲ୍ୟ କୈଶୋର, କିନ୍ତୁ ଯୌବନ କାଟିବାକୁ ମହାନଦୀ ତଳକୁ ସେ ଆସିଲା କାହିଁକି। ମୁହଁରେ ତାର ଆସାମୀ ଝିଅଙ୍କ ତ୍ୱକ୍ ଲାଗିଛି, ଚେହେରା ମନ୍ଦ ନୁହେଁ, ଭାଷାରେ ମିଶନ୍ତି ଖଣ୍ଡ ଖଣ୍ଡ ବଙ୍ଗଳା ଅହମିଆ, ତେବେ ମଧ୍ୟ ସେ ଓଡ଼ିଆରେ ପରିଷ୍କାର କଥା କହିପାରୁଛି, ଅଥଚ ଓଡ଼ିଶାରେ ସେ କ'ଣ କରୁଛି, କେଉଁଠି ରହିଛି, କିଏ ତାକୁ ଟଙ୍କା ପଇସା ସହ ଚାକିରି ଦେଇଛି, ଓ ସେ କାହାର କ'ଣ ହୁଏ ସୌରଭ କିଛି ପଚାରେନି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱକାଳ ସୌରଭ ଅନେକ ଥର ମେଘନା ସହିତ ମିଶିବାର ସୁଯୋଗ ପାଇଛି, କେତେ ସମୟରେ ସାମାନ୍ୟ ବାକ୍ୟାଳାପ,
ଆଉ କେବେ କିଛି ସମୟ ଏଣୁତେଣୁ ଗପ ଓ କ୍ୱଚିତ୍ ସଞ୍ଜବେଳେ କ୍ଲାସ୍ ସାରି ଏକାଠି ରାସ୍ତାରେ ଚାଲନ୍ତି। ସବୁବେଳେ ମହାନଦୀ କୂଳକୁ ଆସିବା ପାଇଁ ବ୍ୟସ୍ତ ହୁଏ ମେଘନା। ଟିକେ ଚାହିଁନେଇ ଚୁପଚାପ ବସେ, କେବେ ଗୁଣୁଗୁଣୁ ଗୀତ ଗାଏ, ଅନ୍ୟ କେବେ ଅହମିଆ ଭାଷାରେ ଅବଧ୍ୟ ଗୀତଟିଏ ଉଚ୍ଚସ୍ୱରରେ ଗାଇ ନିଜେ କାନ୍ଦି ପକାଏ। ସୌରଭ ଜାଣିପାରେ ନା ଭାଷା, ମାତ୍ର ଗୀତର କାରୁଣ୍ୟ ତାର ଛାତି ଭିତରଟାକୁ କେମିତି ଘାଣ୍ଟି ଚକଟି ଦିଏ। ସମସ୍ତେ ଜାଣନ୍ତି ମେଘନାକୁ, ଭଲ ଭାବରେ ଜାଣନ୍ତି ସୌରଭକୁ। କମ୍ପ୍ୟୁଟର ସେଣ୍ଟରରେ ସକାଳ 10ଟାରୁ ରାତି ଅଧ ଯାଏ ଛେକ ଛେକ ପିଲାଙ୍କୁ ଶିକ୍ଷା ଦିଆଯାଏ। ସେମିତି ମଧ୍ୟ ପାଳି କରି ଶିକ୍ଷକମାନେ ପାଠ ଟିଉସନ୍ ଦିଅନ୍ତି। ଏସବୁ ବିଷୟରେ ମେଘନା ଖୁବ୍ ଦକ୍ଷ, ଭଲ ଟିଚର ଭାବରେ ତାର ସୁନାମ ରହିଛି। କିଏ ତାକୁ ଆଣି ସେଣ୍ଟରରେ ଦାଖଲ କରିଥିଲା ସେ କଥା କେବେ ବୁଝିବାକୁ ଚେଷ୍ଟା କରିନି। କେହି କେବେ ତା ସହିତ ଆସିବାର ସେ ଦେଖିନାହିଁ। ପଚାରିଲେ କହେ ସେ ଗୋଟେ ମେସ୍ରେ 6 ଜଣ ଝିଅଙ୍କ ସାଙ୍ଗରେ ରହୁଛି। ସ୍ଥାନ ପଚାରିଲେ ବାହାରେ ଦିଏ, କିଛି କହେ ନା। ଲୋକ ଗହଳି ଭିତରେ ସେ କେତେବେଳେ ହେଇ ଆସୁଛି କହି ଉଭାନ ହୋଇଯାଏ ସୌରଭ ଜାଣିପାରେ ନା। ସେପରି ଘନିଷ୍ଠ ବନ୍ଧୁ କି ପରିଚିତ ବ୍ୟକ୍ତି ଥିଲା ପରି ତାକୁ ମନେ ହୁଏ ନା। ଅନେକ ଥର ଭାବିଛି ସୌରଭ ଗୋପନରେ ମେଘନାକୁ ପିଛା କରି ଦେଖିବ, ସେ କେଉଁଠି ରହୁଛି, କିଏ ତାର ଚିହ୍ନା ଜଣା। ଯେଉଁମାନଙ୍କ ଭରସାରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ ଏହି ଅପରିଚିତ ମାରାତ୍ମକ ସହରରେ ସେ ଘୁରି ବୁଲୁଛି। ଅଜବ ତାର ବାପମା, ଯେଉଁମାନେ ବୟସ୍କ ଝିଅକୁ ଠାବ କରିବା ପାଇଁ ଗୋଟିଏ ବିଜ୍ଞାପନ ବି ଦେଇନାହାନ୍ତି। ଝିଅଟାର ବି ଅଜବ ନିଶା ଅଭ୍ୟାସ, ସିଗାରେଟ ଗୁଟଖାଠାରୁ ଆରମ୍ଭ କରି ଡ୍ରଗ୍ସ ପିଲ୍ ପର୍ଯ୍ୟନ୍ତ ବି ଖାଇ ହଜମ କରିଦେଉଛି। ବର୍ଷା ଟପ୍ ଟପ୍ ହୋଇ ପଡ଼ିଲା। ତିନ୍ତି ଯାଇ ସୌରଭ କହିଲା, ଏ ମେଘନା ଚାଲ ନା, ଜୋରରେ ବର୍ଷା ପଡ଼ିଲାଣି, ଆଜି ବୁଲାବୁଲି ଏତିକି ଥାଉ। ମେଘନା ଜବାବ ଦେଲାନି, ଓଦା ସିମେଣ୍ଟ ବେଞ୍ଚ ଉପରେ ଆରାମରେ ଶୋଇଛି ସେ ଆଖି ବୁଝି। ଆଶ୍ଚର୍ଯ୍ୟ, ଅଗତ୍ୟା ଦୂରରୁ ବିଟ୍ ପୋଲିସକୁ ରାଉଣ୍ଡରେ କ୍ଷିପ୍ର ଗତିରେ ଆସୁଥିବାର ଦେଖି ସୌରଭ ମେଘନାର 2 ପାଦକୁ ଜୋରରେ ଚିମୁଟି ଦେଲା। ହାତ ପାପୁଲି ଚିମୁଟିଲା ପରେ ସେ ଉଠି ବସି ବଡ଼ପାଟିରେ କହିଲା, କି କି ହୋଇଛି ମା? ମା ମା ପରି ମୁଁ ତୁମକୁ ଦିଶୁଛି ନା ମେଘନା? ଓ ଭୁଲ ହୋଇଗଲା, ନିଦରେ ନିଦରେ ମୁଁ ଗୌହାଟି ଚାଲିଯାଇଥିଲି ଯେ। ଚାଲ ବାଟରେ ଗପିବା, ଏବେ ପୋଲିସ ଇଆଡ଼େ ଆସୁଛି, ନାନା ପ୍ରଶ୍ନ କରିବ, ଏ ସହରଟା ପରା ସେମିତିକା। ଝୁମି ଝୁମି ଚାଲିଲା ମେଘନା, ସତେ ଯେମିତି ମା କାନ୍ଧରେ ମୁଣ୍ଡ ରଖି ନିଦୁଆ ଝିଅଟି ବ୍ରହ୍ମପୁତ୍ର କୂଳେ କୂଳେ ଚାଲିଛି ସ୍ୱପ୍ନ ଦେଖି ଦେଖି। ପୋଲିସ କନେଷ୍ଟବଳଟା କିଛି ବାଟ ଆସିଲା ପରେ କ'ଣ ଭାବି ପଛକୁ ଫେରିଗଲା। ହୁଏତ ଭାବିଥିବ ଜିନ୍ ପ୍ୟାଣ୍ଟ ସାର୍ଟ ପରିହିତ ଧବଲା ପତଳା ମେଘନା ଗୋଟିଏ ପୁଅ ପିଲା, ମୁଣ୍ଡରେ ବବ୍ କରା ପତଳା କେଶ, ଏସବୁ ତ ଝିଅ ପିଲାଙ୍କର ହୋଇନପାରେ। ନଚେତ ଭାବିଥିବ ଟୋକା 2ଟା ବ୍ରାଉନ୍ ସୁଗାର ଖାଇ ମତୁଆଲା ଅଛନ୍ତି, ଗଲେ କିଛି ଲାଭ ନାହିଁ। ଠେଙ୍ଗୁଡ଼ି ମାଡ଼ ପୂର୍ବରୁ ଚକ୍ ଚକ୍ ଛୁରୀ ତାର ତଣ୍ଟି ବି କାଟିଦେଇପାରେ। ସୌରଭ ହସି ଉଠି କହିଲା, ଅଜବ ଏ ଦେଶ, ଅଜବ ଏ ଲୋକ ଚରିତ୍ର, ଖାଇପିଇ ଶୋଇବା ବ୍ୟତୀତ ଏମାନେ କିଛି ଜାଣୁନଥିଲେ, ଏବେ ଭୟରେ ଭିତରେ ଭିତରେ ସନ୍ତୁଳି ହେଉଛନ୍ତି, ଅଥଚ ନ କହିଲା କାମ ସବୁ କରୁଛନ୍ତି ଯାହାର କିଛି ଅର୍ଥ ନାହିଁ। ମେଘନା ଟିକେ ଅଟକି ପକେଟରୁ ରୁମାଲ ବାହାର କରି କାନ ନାକ ମୁହଁରୁ ବର୍ଷା ପାଣି ପୋଛିଲା। କେମିତି ଭୀଷଣ ଉଦାସ ମନେ ହେଉଥିଲା ସିଏ, ଏଣେ ତେଣେ ଚାହିଁ କହିଲା, ଏବେ ମୁଁ ଯାଉଛି ସୌରଭ, ଢେର ବୁଲା ହେଲା, ମୁଁ ଅବଶ୍ୟ ରହେ ଗୋଟେ ଘରେ ଯେ। ଓହୋ ସତେ ତ, ତମର ସେ ମେସ୍ଟାକୁ ମୁଁ ମିସ୍ କଲି ମେଘନା, ବାପା ମା ଥିବେ ଗୌହାଟୀରେ, ବେଳେବେଳେ ମୋର ସବୁ ଭୁଲ ହୋଇଯାଏ। ହବନି, ତମେ ଆଜିକାଲି ଟିକେ ବେଶୀ ବେଶୀ ସିଗାରେଟ୍ ଟାଣୁଛ, ଅନେକ ସମୟରେ ସେ ଟାବ୍ଲେଟ୍ଟା ବି ଟିକେ ଅଧିକା ହେଇଯାଉଛି କି କ'ଣ, ସେଗୁଡ଼ାକ ଭୁଲେଇ ଦିଏ ସବୁ କିଛି। ଇସ୍, ସୌରଭ କ'ଣ କହିବ ହୋଇ ଯେପରି ଆତ୍ମଗ୍ଳାନୀରେ ଅଟକିଗଲା। ଏଆଡ଼େ ଜୋର ଜୋର ବର୍ଷା ପଡ଼ିଲାଣି, ଭାଗ୍ୟକୁ ସେମାନେ ଗୋଟେ ମସ୍ତ ବଡ଼ ଝଙ୍କାଳିଆ ବରଗଛ ତଳେ ଅଟକି ଯାଇଛନ୍ତି। ନଈବନ୍ଧ ଓ ତଳ ଚଟାଣରେ ବଡ଼ ଠୋପା ବର୍ଷା ଆଖିକୁ ଦିଶୁଛି ଝାପ୍ସା ଆଲୁଅରେ। ମେଘନା ଗୋଟାଏ ସିଗାରେଟ୍ ଲଗେଇଲାଣି ମୁହଁରେ, ସେଇଟା କି ସିଗାରେଟ୍ କେଜାଣି। ବରଗଛର ମୋଟା ଲମ୍ବା ସିଅ ମଧ୍ୟ ଦେଇ ପାଣି ତଳକୁ ଗଡ଼ିଯାଉଛି, ତା ମାନେ ବେଶ ବର୍ଷା, ଏବଂ ଏଠି କିଛି ସମୟ ଅଟକିବାକୁ ହେବ। ମେଘନା, ହଁ ମୁଁ ଏଇଠି ବସିଛି ଗଛର ମୋଟା ଚେର ଉପରେ, ତମେ ବସିଯାଅ ନା, ଆଜି ତ ଏମିତି ତିନ୍ତିବାକୁ ହେବ। ଏଣେ ଦେଖ ଲାଇଟ୍ ବି ନାହିଁ, ଚତୁର୍ଦ୍ଦିଗ ଅନ୍ଧକାର। ଅଣ୍ଡାଳି ଅଣ୍ଡାଳି ଗୋଟେ ମୋଟା ସିଅ ଉପରେ ବସିଲା ସୌରଭ, କେମିତି ତାକୁ ଭୟ ଲାଗୁଥିଲା। ଏମିତି ବର୍ଷା ବେଳେ ବଡ଼ ଗଛ କୋରଡ଼ରୁ ବଡ଼ ବଡ଼ ସାପ ଗୁଡ଼ାକ ଓହ୍ଲେଇ ଆସନ୍ତି ନା, ବିଷାକ୍ତ ପୋକଜୋକ କାମୁଡ଼ି ଧରନ୍ତି। ମେଘନା ସୌରଭ ହାତକୁ ଅଧା ସିଗାରେଟ୍ଟା ବଢ଼େଇ ଦେଇ କହିଲା, ନିଅ ନିଅ, ଏଇଟା ହିଁ ଶେଷ। ଆଚ୍ଛା ସୌରଭ, ଆମେ ଆସିଲା ବେଳେ ସେ ଗଳିକନ୍ଦି ନର୍ଦ୍ଦମାକଡ଼ କାନ୍ଥ ଦେହରେ ଗୋଟେ ମଣିଷର ଚିତ୍ର ଅଙ୍କା ହୋଇଛି, ତା ମୁହଁଟା ସ୍ପଷ୍ଟ ଧରି ହେଉନି, ସେମିତି ଲୋକଟେ ଏ ସହରରେ ଅଛି ନା ସେଇଟା ଗୋଟାଏ ଧ୍ୟାତେରି ଗୋଟାଏ ବଗୁଲିଆ ପିଲା ଛବିଟା ଆଙ୍କିଥିବ କି କ'ଣ, ମୁଁ ଦେଖିନି, କୋଉ ନେତାର କି କୋଉ ଅଭିନେତାର, ଅତି ବେଶୀ ହେଲେ କୋଉ ଠାକୁର ଠାକୁରାଣୀଙ୍କର, କାହିଁ କ'ଣ ହେଲା? କିଛି ନାହିଁ, ତମେ ଜାଣିଥିଲେ ମୁଁ ଟିକେ ସେ ଲୋକଟାକୁ ଦେଖିଥାନ୍ତି,
ଅବଶ୍ୟ କାନ୍ଥ ସାମ୍ନାରେ ଛୋଟ ଅନାବନା ଗଛ ଜରି ପ୍ୟାକେଟ ମଇଳା ଗଦା ହୋଇଛି। ମୁହଁଟା ପାଖରେ ଗୋବର ଘଷି ଆଉ ପାନ ଛେପ ପଡ଼ିଛି। ତମେ ସେଇଟାକୁ ଟିକେ ଧୋଇନେଲେ ମୁଁ ଚିହ୍ନି ପାରିବି। ସୌରଭ ଚମକି ପଡ଼ି ପଚାରିଲା, ମାନେ ମାନେ ଏଠିକାର କିଛି କିଛି ଲୋକଙ୍କୁ ତମେ ଜାଣ ନା କଣ? ଆରେ ନାଇଁ ନାଇଁ, ମୁଁ କାହାକୁ ଚିହ୍ନିନି, ଚିହ୍ନିବାକୁ ଇଚ୍ଛା ମଧ୍ୟ କରେନି, ମତେ ମଧ୍ୟ କେହି ଜାଣନ୍ତି ନାହିଁ, କିନ୍ତୁ ମୁଁ ଭାବୁଛି ସେ ଲୋକଟାକୁ ମୁଁ ଚିହ୍ନି ପାରିବି। ଘଡ଼ଘଡ଼ି ଗୋଟାଏ ମାରିଲା ଚତୁର୍ଦିଗ ପ୍ରକମ୍ପିତ କରି। ପଛକୁ ପଛ ଅନର୍ଗଳ ବର୍ଷା ଝଲକାଏ ବିଦ୍ୟୁତ ଛିଟାରେ ମେଘନା ମୁହଁରେ ଗୋଟିଏ ଆକ୍ରମଣାତ୍ମକ ଭାବ ନେଇ ଇତସ୍ତତ ଭଙ୍ଗୀରେ ସୌରଭ ଉଠିଗଲା ତା ପାଖକୁ। କିଛି ଗୋଟାଏ ସେ ଚିତ୍ରରେ ରହସ୍ୟ ଅଛି, ନଚେତ୍ ମେଘନା ତାକୁ ଦେଖିବାକୁ ଅଟକନ୍ତା ନାହିଁ, କିମ୍ବା କାନ୍ଥ ଧୋଇ ପରିଷ୍କାର କରିବାକୁ କହନ୍ତା ନାହିଁ। ବା ବୋଧ କିଛି ଗୋଟାଏ ମାରାତ୍ମକ। କୌଣସି ମତେ ସାହସ କରି ମେଘନା କାନ୍ଥ ଉପରେ ମୃଦୁ ଚାପ ଦେଇ ସୌରଭ ପଚାରିଲା, କିଏ ସେ ଲୋକ, କାହାକୁ ତମେ ଖୋଜୁଛ? ଏ ସହରରେ ଆସାମୀ ଲୋକ କାଁ ଭାଁ ଦେଖିବାକୁ ମିଳେ, ତାଙ୍କ ଚିତ୍ର କିଏ କାହିଁ ଆଙ୍କିବ? ଗୋଟେ ସମ୍ମୋହନ ଭିତରେ ଥାଇ ମେଘନା ଉତ୍ତର ଦେଲା, ସେ ଲୋକଟା କୋଉ ଭାଷାରେ କଥା କହେ ମୁଁ ଠିକ କହିପାରିବି ନାହିଁ, ମାତ୍ର ସେଟା ଆସାମୀ ନୁହେଁ, ଓଡ଼ିଆ କି ବଙ୍ଗାଳୀ କି ପଞ୍ଜାବୀ ତା ବି ମୁଁ ଜାଣେନା, କାରଣ ଅନେକ ଭାଷା ସେ ଶିଖିଥିଲା ଓ କହିପାରୁଥିଲା ବିଭିନ୍ନ ଲୋକଙ୍କ ସାଥିରେ। ବେଶ ମୋଟା ସୋଟା ପେଟୁଆ ଲୋକଟା, ହାତରେ ଗୁଡ଼ାଏ ମୁଦି ପିନ୍ଧିଥାଏ, ବେକରେ ଗୋଟାଏ ବଡ ସୁନା ଚେନ୍, କେମିତି ଗାରଡ଼େଇ ମତେ ଚାହିଁଲା। ବାପାଙ୍କ ଅଫିସରେ କାମ କରୁଥିଲା, ଆମ ଚା ବଗିଚା ବୁଲି ବୁଲି ଦେଖେ ସେ, ଆଉ ବେଳେବେଳେ ଆମ ଡ୍ରଇଂ ରୁମ୍ରେ ବସି ମାଆଙ୍କ ସାଥିରେ ଗପେ, ଦାନ୍ତ ନ ଫେଡ଼ିକିରି ହସେ। ଆରେ ବା, ତମର ଚା ବଗିଚା ଅଛି, ଭାରି ଭଲ ଲାଗୁଥିବ ବୁଲିବାକୁ। ନାଇଁ, ସେଗୁଡ଼ା ସବୁ ବିଜନେସ କାରବାର, ମୋ ଅଜା ମାଆଙ୍କୁ ଦେଇଥିଲେ। ବାପା ତ ବାଂଲାଦେଶୀ ଲୋକ, ଭଲ ଅହମିଆ ବି କହିପାରୁନଥିଲେ। ଆଚ୍ଛା ଆଚ୍ଛା, ସେଉଠୁ କଣ ହେଲା? ତମ ନାଁଟା ବାପା ମା ଦେଇଥିଲେ? ନାଇଁ, ବୋଧେ ବାପା ସବୁବେଳେ ତାଙ୍କର କଣ ମେଘନା ସବୁବେଳେ। ଏଥର ମେଘନା ଚିଡି ଉଠିଲା, ମା ମତେ ମେଘା ଡାକୁଥିଲା ଆଉ ଆଈ ଡାକୁଥିଲା ମେଘି, ଆଈ ଓଡ଼ିଆ ଥିଲା ତ? ସୌରଭ ଚମକି ପଡ଼ିଲା, ଆଚ୍ଛା ଆଚ୍ଛା ଟିକେ ଆସ୍ତେ କୁହ, ମୁଁ ମନେ ରଖିପାରୁନି। ନିଜ କାନ୍ଧରୁ ସୌରଭ ହାତକୁ ଚଟ୍ କରି ଖସାଇ ଦେଇ ମେଘନା କ୍ଷିପ୍ତ କଣ୍ଠରେ କହିଲା, ହେ ମତେ ସେମିତି ଦୁର୍ବଳ କରନା, ଅସମୟରେ ମୋ ଠାରୁ ଅଧା କଥା ଶୁଣି ସାରିଲା ପରେ ଏତେ ପ୍ରଶ୍ନ କାହିଁକି? ରିପିଟ୍ ଓ ଇଣ୍ଟରପ୍ସନ୍, ଏ ଦୁଇଟାକୁ ମୁଁ ଜମା ସହ୍ୟ କରେ ନା। ଚାଲ ଯିବା, ତମେ ନଗଲେ ମୁଁ ଦୌଡ଼ି ଚାଲି ଯାଉଛି, ରାତି ଏଠି ଅଧା ସରିଗଲାଣି। ସୌରଭ ଜାଣି ଜାଣି କୋମଳ କଣ୍ଠରେ କହିଲା, ଆଉ ଟିକେ ବସିପଡ଼ ନା ମେଘନା, ବର୍ଷା ସାମାନ୍ୟ କମିଯାଉ, ମୁଁ ରିକ୍ସା କି ଅଟୋରେ ନେଇ ଛାଡ଼ି ଦେଇ ଆସିବି। ପଛକୁ ଦୁଇ ପାଦ ଘୁଞ୍ଚି ଯାଇ ମେଘନା କହିଲା, ମତେ ଛୁଆନା କହୁଛି, ମୁଁ ରାଗିଯିବି, ମୁଁ ମୋ ମା ପରି ଦୁର୍ବଳ ନୁହେଁ, ଦେଖୁଛ ଏ ଛୁରୀ କାଟି ଗଡ଼ଗଡ଼ କରି ନଈରେ ଭସେଇ ଦେବି। ସାବଧାନ, ବିଜୁଳି ଆଉ ଥରେ ଚକଚକ କରି ଉଠିଲା, ନିଆଁ ପରି ଆଖି ଦୁଇଟା ଜଳୁଛି ମେଘନାର, ସତେ ସେ ରାଗି ଯାଇଛି। ପ୍ୟାଣ୍ଟର କେଉଁ ପରସ୍ତରେ ଲମ୍ବା ଛୁରୀଟା ରଖିଥିଲା ସୌରଭ କେବେ ତ ଦେଖିନି। ଗୋଟେ ଯୋଡ଼େ ମିନିଟ୍ ନିସ୍ତବ୍ଧତାରେ କଟିଗଲା। କଣ କହିବ ହୋଇ ସୌରଭ ନିଜ ଆଣ୍ଠୁ ଭିତରେ ମୁହଁ ଲୁଚାଇ ଦେଲା। ଟିକକ ପରେ ମେଘନା ସୌରଭର କହଳ କେଶକୁ ଆଉଁସି କହିଲା, ହେ ତମେ ଡରିଗଲ ସୌରଭ, ମତେ ହସ ମାଡ଼ୁଛି, ମୁଁ ଛୁରୀ ରଖିଦେଲିଣି। ସୌରଭ ଏକ ନିର୍ବୋଧ ବାଳକର ଦୃଷ୍ଟି ନେଇ ତାକୁ ଚାହିଁଛି, ସତେ ନିଜକୁ ସେ ବୁଝିପାରୁନଥିଲା କଣ ପାଇଁ ସେ ଝିଅଟା ସାଥିରେ ଅନେକ ସନ୍ଧ୍ୟା ବିତାଉଛି, ମିଛ ମିଛ ବାହାନା କରୁଛି, ଡ୍ରଗ୍ ପିଲ୍ସ ଖାଉଛି, ଜାଣି ଜାଣି ନିଶା ଘାରିବାର ଅଭିନୟ କରୁଛି। ତାର ବାପା ମା, ମାତୃଭାଷା ଆଉ ତା ଜୀବନର ଲକ୍ଷ୍ୟ କଣ ଜାଣିନି ସୌରଭ, ଅର୍ଥାତ୍ ତା ସାଥିରେ ସେ ବୁଲୁଛି ଧନପ୍ରାପ୍ତି ପାଇଁ ନୁହେଁ କି ଝିଅଟାକୁ ନିଜ ଲାଳସା ଚରିତାର୍ଥ ପାଇଁ ନୁହେଁ, ତେବେ କଣ ପାଇଁ ସେ ବୁଲୁଛି ତା ସାଥିରେ? ଯେବେ ଯେବେ ତାର ନିକଟକୁ ସେ ଯାଏ ସେବେ ତାକୁ ମନେ ହୁଏ ମେଘନା ଗୋଟେ ଜଟ ଜାଲରେ ଅଡୁଆ ତଡୁଆ ହୋଇ ବନ୍ଧା ହୋଇଥିବା ପେଣ୍ଡୁଟାଏ, ତାକୁ ଛୁଇଁ ଦେଲା କ୍ଷଣି ଗଣ୍ଠି ପଡ଼ିଯାଉଛି, ତାକୁ ସୌରଭ କେବେ ହିଁ ଖୋଲିପାରିବ ନାହିଁ। ଏମିତି ହୁଏତ ଖାଲିଟାକୁ ପ୍ରଚେଷ୍ଟା କରୁ କରୁ ସେ ନିଜେ ଗୋଟେ ଜଟପକା ପେଣ୍ଡୁ ପାଲଟିଯିବ, କେହି କାହାକୁ ଖୋଲିପାରିବେନି। ଏମିତି ଗଡ଼ିଗଡ଼ି ଅଧିକ ଅଡୁଆ ତୁଡ଼ା ହୋଇଯିବେ ସିନା, କାହା ଦେହରେ କେତେ ଗଣ୍ଠି ପୁଣି ପଡ଼ିଯିବ ତାକୁ ଖୋଲିବାର ଫର୍ମୁଲା କ'ଣ କାହାକୁ ଜଣାନାହିଁ। ତଥାପି ବି ଅସ୍ଥିର ଲାଗେ ସୌରଭକୁ, ଏକା ଏକା ଝିଅଟା ରାତି ଅଧରେ କି ବାହାରେ ବୁଲୁଛି, ଡର ଭୟ କିଛି ନାହିଁ, କାହିଁକି ସାଧାରଣ ସଙ୍କୋଚ ତ ରହିବା କଥା। ଭାରତର ଏମିତି କେଉଁ ଅଞ୍ଚଳର ବ୍ୟକ୍ତିଟିଏ ନାହିଁ ଯେ ଆଜି ଘରୁ ପଦାକୁ ଆସିଲେ ଆଗ ପଛକୁ ଚାହୁଁନାହିଁ, ନିବୁଜ କୋଠରୀରେ ବି ଜୀବନ ନିରାପଦ ନୁହେଁ। ଇଏ ତ ସହଜେ ଝିଅ ପିଲାଟାଏ, ପୁଣି ସାଙ୍ଗରେ ସାହା ହେବାକୁ ଆତ୍ମୀୟ ଜଣେ ବି ଏ ସହରରେ ନାହିଁ, ଗଣ୍ଠି ଖୋଲିବ କେମିତି? ଖସ୍ ଖସ୍ ଶବ୍ଦ ଶୁଭିଲା। ମେଘନା ଉଠି ହାତ ବଢ଼େଇ ଖୋଲା ଜାଗାରେ ମେଘର ପ୍ରକୋପ ମାପି ନେଲା, ଭୁଟଭୁଟ ହୋଇ ବାହାରିଗଲା ପଦାକୁ, କହିଲା, ମୁଁ ଚାଲିଲି ସୌରଭ, ମୋର ଅନ୍ଧାରକୁ ଡର ନାହିଁ। ଆରେ ଆରେ ରହ ରହ, ଜୋତାର ସ୍କ୍ରାପ୍ଟା ଖୋଲି ଯାଇଥିଲା, ସେ ବାନ୍ଧୁ ବାନ୍ଧୁ ମେଘନା ଦୌଡ଼ିବାକୁ ଆରମ୍ଭ କରିଦେଇଥିଲା। ଚାରିଆଡ଼େ ଅନ୍ଧାର, କେଉଁ ଦିଗରେ ସେ ଗଲା ଜାଣିବା ମୁସ୍କିଲ, ଏମିତି ଅନେକ ଥର ସେ ଦୌଡ଼ି ପଳାଇବାରେ ଅଭ୍ୟସ୍ତ, ସେତେବେଳେ ତାକୁ ଗହଳି ଭିତରେ ଦେଖିପାରେନି ସୌରଭ, କିନ୍ତୁ ଲାଇଟ୍ ଥାଏ, ସେପରି ଗୁରୁତର ଘଟଣା ଜନଗହଳିରେ ଘଟିବାର ଆଶଙ୍କା ନଥାଏ। କିନ୍ତୁ ଏବେ ତ ରାତି ହୋଇଗଲାଣି,
ନଈକୂଳ ସୁନସାନ ସହର ବି ଅନ୍ଧାର। କିଛି ଦୁର୍ଘଟଣା ଦିଗ ଘଟିଯାଏ। ସୌରଭ ଅନ୍ଦାଜରେ ଗୋଟିଏ ଦିଗକୁ ଦୌଡ଼ିଲା। ବେଳେବେଳେ ଅନ୍ୟମାନଙ୍କ ଦେହରେ ବାଡ଼େଇ ହୋଇଯାଉଥାଏ ମଧ୍ୟ। କିଛି ବାଟ ଧାଇଁ ସେ ହାଲିଆ ହୋଇପଡ଼ିଲା। ଏଣେ ଓଦା ପ୍ୟାଣ୍ଟଟା ଚମଡ଼ାକୁ ଓଟାରେ ଧରୁଛି। ପ୍ରକୃତରେ ଦିଗ ବାରିବା ଏବଂ ଅନ୍ୟକୁ ଖୋଜିବା ଏତେ ସହଜ ନୁହେଁ। ମାତ୍ର ଛକ ଓ ଟ୍ରାଫିକ୍ ପୋଲିସ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେ ଯାଇପାରିବ ଚାଲି ଚାଲି। ସେ ଆସିଲା ବେଳେ ମନେ ହେଲା ସତେ ଯେପରି ସୌରଭକୁ କିଏ ଅନୁସରଣ କରୁଛି, କାହିଁକି ତାକୁ ଏମିତି ଲାଗୁଛି। ଅଥଚ ପଛରେ କିଟକିଟ ଅନ୍ଧାର, କେହି ନାହିଁ। ସେ ପ୍ରାୟ ଦୌଡ଼ିବା ଆରମ୍ଭ କରିଦେଇଥିଲା। ଧାଇଁ ଧାଇଁ ଆସୁଛି ଆଉ ସେ ଝକ୍ ଝକ୍ ହୋଇ ରାସ୍ତାର ଲାଇଟ୍ଟା ସେହି ସମୟରେ ଜଳି ଉଠିଲା। ଆଖି ବନ୍ଦ ହୋଇଗଲା। ଆଖି ଖୋଲିବା ମାତ୍ରେ ସୁନସାନ ଟ୍ରାଫିକ୍ ଷ୍ଟାଣ୍ଡ ଉପରେ ନଜର ପଡ଼ିଲା। ଷ୍ଟାଣ୍ଡକୁ ଆଉଜି କିଏ ଜଣେ ବସିଛି ହାତ ଗୋଡ଼ ଲମ୍ବେଇ। ରାତି ଗୋଟାଏ ପାଖାପାଖି ହେବ। ସୌରଭ ଦୌଡ଼ି ଯାଇ ଦେଖିଲା ଆଉ କେହି ନୁହେଁ। ମେଘନା ଆଖି ବୁଜି ବସିଛି ଏକ ବିଶେଷ ମୁଦ୍ରାରେ। ସେ ଏଣେତେଣେ ଚାହିଁଲା, କେହି କୁଆଡ଼େ ନାହିଁ। ଏପରିକି ବୁଲା କୁକୁରଗୁଡ଼ାକ ମଧ୍ୟ ଚୁପଚାପ ହୋଇ ବନ୍ଦ ଦୋକାନ ଘର ସାମ୍ନାରେ ଧକଉଛନ୍ତି। ମେଘନା ଛିଡ଼ା ହୋଇପଡ଼ି କହିଲା, ବାଃ ତମେ ଆସି ଏଠି ପହଞ୍ଚିଗଲଣି। ତମର ତ ବହୁତ ଆଗରୁ ଘର ଫେରା ରାସ୍ତା ଆସିଥିବ। ସାର୍ଟ ପ୍ୟାଣ୍ଟ ହାତରେ ପାଲିସ କରୁ କରୁ ସୌରଭ ହସି ହସି କହିଲା, ଯେଉଁପଟ ରାସ୍ତାରେ ଯାଏ ନା କାହିଁକି, ଘରକୁ ଯିବାର ରାସ୍ତା ଥିବ। ଏତେ ଅନ୍ଧାରରେ କଣ ବାଟ ଦିଶୁଛି? ମେଘନା ମିଟମିଟ କରି ଚାହିଁଲା। ତାପରେ ଆସ୍ତେ ପଚାରିଲା, ତମେ ମୋତେ କାହିଁକି ଫଲୋ କରୁଛ ସୌରଭ? ଆଶ୍ଚର୍ଯ୍ୟ ହେଲା ସୌରଭ। ମେଘନାର ସ୍ୱର ଯେମିତି ବଦଳି ଯାଇଛି। ହଠାତ୍ ସୌରଭର ବାହାକୁ ହଲେଇ ଦେଇ ମେଘନା କହିଲା କଠୋର କଣ୍ଠରେ, ତୁମେ ଆଉ ମୋତେ ରେପ୍ କରିବାକୁ ପ୍ଲାନ୍ କରୁନ ତ? ରେପ୍ ମାନେ ରେପ୍? ଏତିକି କହି ସୌରଭ ସବୁ ଶବ୍ଦ ପାସରି ଗଲା। ତାର ତଣ୍ଟି ଶୁଖିଗଲା, ଜିଭ ତାଳୁରେ ପଶିଗଲା, ଆଖିରୁ ଚୁଳଚୁଳିଆ ପୋକ ବାହାରି ଆସିଲା। ଏମିତି ଗୋଟାଏ ପ୍ରଶ୍ନ ଗୋଟେ ଝିଅ ଜଣକୁ ପଚାରିପାରିବ, ଏହା ତାର କଳ୍ପନାରେ ନଥିଲା। ବୁଝିପାରୁନ ରେପ୍ ମାନେ? ରେପ୍ କେମିତି କରାଯାଏ ମୁଁ ଦେଖିଛି। ତୁମେ ପୁରୁଷ ଲୋକ ଦେଖିଥିବ, ହୁଏତ ସୁବିଧା ସୁଯୋଗ ପାଇ ରେପ୍ ମଧ୍ୟ କରିଥିବ। ସେପରି ଇଚ୍ଛା ଯଦି ମୋ ପ୍ରତି ତୁମର ଥାଏ, ତେବେ କେବେ ହେଲେ ସକ୍ସେସଫୁଲ ହୋଇପାରିବନି। ଏଇ ଛୁରୀରେ ଖଣ୍ଡ ଖଣ୍ଡ କରି ଟିକ୍ ଟିକ୍ କରି କାଟିଦେବି। ସାମ୍ନା ରାସ୍ତାକୁ ଚାହିଁ ସୌରଭ ନିର୍ବାକ ହୋଇଯାଇଥିଲା। ଏପରି ଅଭାବନୀୟ ପରିସ୍ଥିତିର କିପରି ସମାଧାନ କରିବ ସେ ଜାଣିପାରୁନି। ଦେହ ସାରା ଗୋଟିଏ ଅଦ୍ଭୁତ ଚିତ୍କାରରେ ସେ ଶବ୍ଦହୀନ ହୋଇପଡ଼ିଥିଲା। ଏ ଝିଅଟା ବାସ୍ତବିକତା ଠାରୁ କଣ ଚାହୁଁଛି? କଣ ଚାହୁଁଛି ସେ? ଏପରି ନିଜ ଧରଣର ଚିନ୍ତା ଏତେ ଦିନ ମିଶିଲା ପରେ ସେ କହିପାରୁଛି କେମିତି? ମେଘନା କହିଲା, ତମେ ଯାଅ ସୌରଭ, ମୋ କଥାରେ ଦୁଃଖ କରିବାର କିଛି ନାହିଁ। ଅଛି ନାହିଁ କେମିତି? ତମେ କେତେ ମଣିଷ ଦେଖିଛ? ବାଜେ ବହୁତ ମଣିଷ ଦେଖିଛି। ଏକଦମ ଅନ୍ତରଙ୍ଗ ହେବେ, ତାପରେ ଅକସ୍ମାତ ଅସମୟରେ ନିଜର ଦାବି ନେଇ ଆସିବେ, ଦେଖିଲା କାମ କରିବେ। ସୌରଭ ହସି ହସି କହିଲା, କ'ଣ ରେପ୍? ସେଇଟା ଏତେ ସହଜ ବ୍ୟାପାର ନୁହେଁ ମେଘନା, ତା ପାଇଁ ମଧ୍ୟ ଶକ୍ତି ଦରକାର, ପ୍ରସ୍ତୁତିର ଆବଶ୍ୟକତା ଅଛି। ଠୋ ଠୋ ହସି ତଳେ ଗଡ଼ିଗଲା ମେଘନା। ଏତେ ହସୁଥିଲା ଯେ ବସିଲା ସ୍ଥାନରୁ ଉଠିପାରୁନଥିଲା। ସୌରଭ ଭାବୁଥିଲା ବୋଧେ ସେ ବେଶୀ ମାତ୍ରାରେ ପିଲ୍ ଖାଇଦେଇଛି, ନଚେତ୍ ଏତେ ହସନ୍ତା କାହିଁକି? ବର୍ଷା ସ୍ନାତ ଆକାଶରେ ସେତେବେଳେ ଅଧା ଜହ୍ନର ଆସର ଆରମ୍ଭ ହେଉଥାଏ। ଚତୁର୍ଦ୍ଦିଗରେ ଛମ୍ ଛମ୍ ନିରବତା। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ବୀଣାପାଣି ମହାନ୍ତିଙ୍କର କ୍ଷୁଦ୍ର ଗଳ୍ପ ଶିଉଳି ଫୁଲ। ଏହାର ପରବର୍ତ୍ତୀ ଅଧ୍ୟାୟ ଆପଣମାନେ ଶୁଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ରହିଲୁ, ନମସ୍କାର।